ଫ୍ରେଣ୍ଡସ୍, ମୁଁ ରାକେଶ, ଏସ୍ ଏସ୍ ସି କ୍ରିଏସନ୍ର ଆଉ ଏକ ନୂତନ ଓଡ଼ିଆ କ୍ରିକେଟ ଟିପ୍ସ ଆଣ୍ଡ ଟ୍ରିକ୍ସକୁ ନେଇ ସମସ୍ତ କ୍ରିକେଟ ପ୍ରେମୀଙ୍କୁ ସ୍ୱାଗତ ଜଣାଉଛି। ସମସ୍ତ କ୍ରିକେଟ ଭାଇମାନଙ୍କୁ ହୋଲିର ମୋର ହାର୍ଦ୍ଦିକ ଶୁଭେଚ୍ଛା। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, କ୍ରିକେଟ ପ୍ରେମୀ ସମସ୍ତଙ୍କର ହୋଲି ଆନନ୍ଦ ଉତ୍ସାହରେ ଆଜି ଦିନଟି କଟୁ। ବହୁତ ଦିନ ହେଲା ଟିକେ କାର୍ଯ୍ୟ ବ୍ୟସ୍ତ ସକାଶେ ମୁଁ ଲେଗ୍ କଟର ଯୋଗୁଁ ଭିଡ଼ିଓ ଦେଇପାରିଲିନି। ତେଣୁକରି ମୋର ସମସ୍ତ କ୍ରିକେଟ ପ୍ରେମୀଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ତ ଆଜି ମୋତେ ଟିକେ ଟାଇମ୍ ମିଳିଲା, ତ ଆପଣମାନଙ୍କର ରିକ୍ୱେଷ୍ଟ ଆଉ କମେଣ୍ଟକୁ ଅଗ୍ରାଧିକାର ଦେଇ ମୁଁ ଆଜି ଲେଗ୍ କଟର କେମିତି ଆପଣ ପ୍ରାକ୍ଟିସ୍ କରିବେ ତାର ଟିପ୍ସ ଆଣ୍ଡ ଟ୍ରିକ୍ସ ଦେବାକୁ ଯାଉଛି। ପ୍ରଥମ, ଲେଗ୍ କଟର କରିବା ପାଇଁ ପ୍ରପର ଗ୍ରିପ୍ସ ହେବା ଦରକାର। ପ୍ରପର ଗ୍ରିପ୍ସ ଆପଣ କରିବେ କେମିତି? ଗ୍ରିପ୍ସ କରିବେ ବଲ୍। ଆମର ସାଧାରଣତଃ ଲେଗ୍ କଟର କରିବା ପାଇଁ ପ୍ଲେନ୍ ବଲ୍ ଆଗ ଦେଖିବା, ପ୍ଲେନ୍ ବଲ୍ କେମିତି ଧରାଯାଏ, ତାପରେ କଟର ବଲ୍କୁ କେମିତି ଟ୍ରାନ୍ସଫର ହୁଏ। ତ ପ୍ଲେନ୍ ବଲ୍ ଆମର ଧରାଯାଏ କେମିତି? ଦୁଇଟା ଆଙ୍ଗୁଠି ରହିଲା ପୁରା ବଲ୍ ମଝିରେ, ଫିଙ୍ଗର ରହିଲା ତଳେ, ବୁଢ଼ା ଆଙ୍ଗୁଠି ରହିଲା ତା ଉପରେ, ମିନିମମ୍ ଗୋଟେ ଆଙ୍ଗୁଠିର ଗ୍ୟାପ୍, ପାପୁଲି ଭିତରେ ଗୋଟେ ଆଙ୍ଗୁଠିର ଗ୍ୟାପ୍ ଏତିକି ରହିଲା ଆମର ନର୍ମାଲ ବଲ୍। ନର୍ମାଲ ବଲ୍କୁ ଆମେ ସିଧା ସିଧା ବଲ୍ ଫିଙ୍ଗିବାକୁ କରୁଛେ କ'ଣ? ଆମ ଏଇ ରିଷ୍ଟ ବ୍ୟାଟ୍ସମ୍ୟାନ୍ ସାମ୍ନାକୁ ସିଧା ରହୁଛି। କିନ୍ତୁ କଟର ବଲ୍ ବା ସୁଇଙ୍ଗ ବଲ୍ ପକେଇବା ପାଇଁ କରାଯିବ କ'ଣ? ଆମେ ଯେଉଁ ନର୍ମାଲ ବଲ୍ ଧରୁଛେ ବେସିକଲି ଆଉଟ୍ ସୁଇଙ୍ଗ ପାଇଁ, ତ ଆମର ଯେଉଁ ମିଡିଲ୍ ଫିଙ୍ଗର ବର୍ତ୍ତମାନ ଯେଉଁ ଜାଗାରେ ଅଛି ବଲ୍, ସେଇ ଜାଗାରେ ଆମେ କ'ଣ କରିବା? ଆମ ବିଶି ଆଙ୍ଗୁଠିକୁ ଟ୍ରାନ୍ସଫର କରିବା ସେ ଜାଗାକୁ, ମିଡିଲ୍ ଫିଙ୍ଗରକୁ ଦେବା ତା ସାଇଡ଼କୁ, ପୁଣି ନିଜ ଗ୍ରିପ୍କୁ ଚେଞ୍ଜ କରିବା। ତ ବଲ୍ଟା ଆମର ଟିକେ ନା ତେର୍ଛା ରହିଲା, ହାତର ଗ୍ରିପ୍ ଟିକେ ତେର୍ଛା ରହିବ। କିନ୍ତୁ ସିଧା ବଲ୍ରେ ଆମେ କରୁଥିଲେ କ'ଣ? ନିଜ ଏଇ ଟୋଟାଲ ପର୍ସନକୁ ବ୍ୟାଟ୍ସମ୍ୟାନ୍ ସାମ୍ନାକୁ ଦେଇକି ବଲ୍ ରିଲିଜ୍ କରୁଥିଲେ। କିନ୍ତୁ କଟର ବଲ୍ ବା ଆଉଟ୍ ସୁଇଙ୍ଗ ପାଇଁ ଗ୍ରିପ୍ ବ୍ୟାଟ୍ସମ୍ୟାନ୍ ପାଖକୁ ସିଧା ରହିବ। ବ୍ୟାଟ୍ସମ୍ୟାନ୍ ପାଖକୁ ସିଧା ରହିବ କ'ଣ? ଆମ ଏଇ ହାତ ବଲ୍ ରହିବ ଆମ ପଟକୁ। ଇଏ ଦେଖନ୍ତୁ, ବଲ୍ ରହିବ ଆମ ନିଜ ପଟକୁ, ହାତ ରହିବ ବ୍ୟାଟ୍ସମ୍ୟାନ୍ ପଟକୁ। ବଲ୍ ଯେତେବେଳେ ରିଲିଜ୍ କରାହବ, ଏଇ ପୋର୍ସନରୁ ବଲ୍, ଏଇ ପୋର୍ସନରୁ ନିଜେ ରାଉଣ୍ଡ ଆର୍ମରେ ଆସିବା। ଏଇ ପୋର୍ସନରେ ଆସିଲା ପରେ ଯେତେବେଳେ ଆମର ଉପର ଲେବୁଲକୁ ଯିବ, ଏଇଠୁ ବଲ୍ ଏମିତି ଫୋର୍ସ ଖାଇବ। ତ ଏଇ ଆଙ୍ଗେଲଟା ଆମର ଯଦି ସବୁବେଳେ ବ୍ୟାଟ୍ସମ୍ୟାନ୍ ପଟକୁ ସିଧା ରହିବ, ତ ହାତ ବୁଲିଲା ବେଳକୁ ସେ ମନକୁ ଏଇ ଆଙ୍ଗେଲରେ ରହିଥିବ ବଲ୍କୁ, ଯାହାଫଳରେ ଆମକୁ ଫୋର୍ସ କରିବାକୁ ଲେଗ୍ କଟର ପାଇଁ ଇଜି ହୁଏ। କିନ୍ତୁ ଯେଉଁ ଭାଇମାନଙ୍କର ଆମର ଲେଗ୍ କଟର ହେଉନି, ଯାହାର ଅଳ୍ପ ବହୁତ ହେଉଛି, ତା ପାଇଁ ତ ଗ୍ରିପ୍ ହେଇଯିବ, ସେ ଆରାମସେ ପକେଇ ଦେଇପାରିବ। ଯେଉଁ ଭାଇମାନଙ୍କର ଲେଗ୍ କଟର ଟୋଟାଲ ହେଉନି କି ସେ ଚେଷ୍ଟା କଲେ ବଲ୍ କଟୁନି, ସେ ଭାଇମାନଙ୍କୁ ମୁଁ କହିବି, ଗ୍ରିପ୍ସକୁ ଆପଣ ଡାଇରେକ୍ଟ କ୍ରିଜ୍ରେ ବ୍ୟବହାର ନ କରିକି ବଳକା ସମୟରେ, ଯେତେବେଳେ ତୁମ ଫ୍ରି ଟାଇମ୍, ନିଜ ଘର କାମ ଭଲ ମନ୍ଦ ପାଠ ସବୁ ସାରି ସାରିଲା ପରେ ଫ୍ରି ଟାଇମ୍ରେ ତୁମେ ଘରେ ଯେତେବେଳେ ବସୁଛ, ତୁମ ନିଜ ରୁମ୍ରେ ହଉ ବା କୌଣସି ପଦା ଜାଗାରେ ହଉ, ନିଜେ ବଲ୍ ଧରିଲ। ମୁଁ ଯେମିତି ଏକ୍ଜାମ୍ପଲ୍ ଦେବା ପାଇଁ ଆଜି ଗୋଟେ ରୁମ୍ର ସାହାଯ୍ୟ ନେଇଛି। ଯେଉଁମାନେ ଲେଗ୍ କଟର ଶିଖିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ତାଙ୍କ ପାଇଁ ସ୍ପେଶାଲ ମୁଁ ଗ୍ରାଉଣ୍ଡରେ ଭିଡ଼ିଓ ନ କରିକିନି ଗୋଟେ ଘର ଭିତରେ ସେଇଥିପାଇଁ ସେଇମାନଙ୍କ ପାଇଁ ଭିଡ଼ିଓ କରୁଛି, ଯେଉଁମାନେ କି ସେ ନିଜକୁ ନିଜେ ଶିଖିପାରିବେ, ଗ୍ରାଉଣ୍ଡ ଯିବା ଦରକାର ନାହିଁ। ପ୍ରଥମେ ତୁମର କାମ ହେଲା କ'ଣ? ନିଜ ରିଷ୍ଟ ଆଉ ଆଙ୍ଗୁଠିକୁ ଫ୍ରି କରିବା। ରିଷ୍ଟ ଆଙ୍ଗୁଠିକୁ ଫ୍ରି କେମିତି କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ନିଜ ଘରେ ସହାୟତା ନେଇଯିବେ। ମୁଁ ଯେମିତି ଘରର ସହାୟତା ନେଇଛି, ଗୋଟେ ଆଙ୍ଗେଲରେ ବସି ପଡ଼ିଛି, ଆର ପଟ ଆଙ୍ଗେଲରେ ମୋର ଆଉ ଗୋଟେ ୱାଲ୍ ରହିଲା। ଯେମିତି ତୁମକୁ କହିଥିଲି ଗ୍ରିପ୍ କରିବା ପାଇଁ, ଦେଖନ୍ତୁ ବଲ୍ ରହିଲା ସେ ଇଏରେ, ମୁଁ ଫାଷ୍ଟ ମୋ ଆଙ୍ଗୁଠିକୁ ଟିକେ ତେର୍ଛା ରଖିଲି, ବଲ୍ ମିଡିଲ୍ ପୋଜିସନକୁ ଆଙ୍ଗୁଠିକୁ ତେର୍ଛା ରଖିଲି, ତା ମିଡିଲ୍ ଫିଙ୍ଗରକୁ ସପୋର୍ଟ ଦେଲି। ମୋର ଆଜ୍ ୟୁଜୁଆଲି ଗ୍ରିପ୍ ଯେମିତି ରହିବା କଥା ସେମିତି ରହିଲା। ମୋ ହାତ ଫ୍ରି କରିବା ପାଇଁ ମୁଁ ତୁମକୁ କହିଥିଲି, ହାତ ସବୁବେଳେ ଏମିତି ସିଧା ରଖିବ। ହାତକୁ ଏମିତି ସିଧା ରଖିକି ମୁଁ ବର୍ତ୍ତମାନ ଏଇ କମ୍ ଡିଷ୍ଟାନ୍ସ ବଲ୍ ମୋ ହାତ ଫ୍ରି କରିବା ପାଇଁ ଚେଷ୍ଟା କରିବି। ରଖିଲି। ପୁଣି ଆଉ ଥରେ। ତ ଏମିତି କନଷ୍ଟାଣ୍ଟ କମ୍ ଡିଷ୍ଟାନ୍ସ, କନଷ୍ଟାଣ୍ଟ ତମେ 3ରୁ 4 ଘଣ୍ଟା ନିଜ ଫ୍ରି ଟାଇମିଂରେ ଏମିତି ରେଗୁଲାର ରେଗୁଲାର ପ୍ରାକ୍ଟିସ୍ କଲା ମାନେ ତମର ରିଷ୍ଟ ବୁଲିବା ଫ୍ରି ହେଇଯିବ ଆଉ ତମ ଆଙ୍ଗୁଠି ଚାଲିବା ବି ଫ୍ରି ହେଇଯିବ। ଆଙ୍ଗୁଠି, ରିଷ୍ଟ ଦୁଇଟାଙ୍କ ଯେତେବେଳେ କମ୍ ଡିଷ୍ଟାନ୍ସରୁ ତମର ଫ୍ରି ହେବା ଷ୍ଟାର୍ଟ କରିବ, ତ ତମେ ତାପରେ ନିଜ ଲେନ୍ଥକୁ ଆସ୍ତେ ଆସ୍ତେ ବଢ଼େଇବାକୁ ଚେଷ୍ଟା କରିବ। ପ୍ରଥମେ 5-7 ପାଉଣ୍ଡ, ଆଭରେଜ 5ରୁ 6 ପାଉଣ୍ଡ ଭିତରେ, ଗୋଟେ ସେଫ୍ ଜୋନ୍ ଭିତରେ, ନିଜ କ୍ୟାମ୍ପସ୍ ଭିତରେ ବଲ୍ଟେ ରଖ। ନିଜେ ସବୁ ନିଜ ରିଷ୍ଟ ଆଉ ଆଙ୍ଗୁଠିକୁ ଫ୍ରି କରିବାକୁ ଆଗ ଚେଷ୍ଟା କର। ସେଠିରେ ତମର କନଫିଡେଣ୍ଟ ଆସିଲା ପରେ, କିଛି ଦିନ କନଷ୍ଟାଣ୍ଟ ପ୍ରାକ୍ଟିସ୍ କଲା ପରେ, ତାପରେ ସେ 5 ପାଉଣ୍ଡରୁ ତମେ 7 ପାଉଣ୍ଡ, 10 ପାଉଣ୍ଡକୁ ଯିବାକୁ ଚେଷ୍ଟା କର। ଯେତେବେଳେ ନିଜେ ଘରେ ରହିକିନି 5 ପାଉଣ୍ଡରେ ତମେ ପ୍ରାକ୍ଟିସ୍ କର, ଗ୍ରାଉଣ୍ଡକୁ ଯେତେବେଳେ ଲଙ୍ଗ କ୍ରିଜ୍କୁ ଯିବ, ସେତେବେଳକୁ ଗୋଟେ ଓଭରରେ ତମେ ହାର୍ଡଲି ଗୋଟେ କିମ୍ବା 2ଟା ବଲ୍ ଟ୍ରାଏଲ୍ ବେସିସ୍ରେ ନେଇପାରିବ। ତମ ଟିମ୍ର ଯେତେ ପ୍ରାକ୍ଟିସ୍ କରିବା ସମୟରେ ଯେଉଁମାନେ ଲୁଜର ବ୍ୟାଟ୍ସମ୍ୟାନ୍ ରହୁଛନ୍ତି, ସେ ଲୁଜର ବ୍ୟାଟ୍ସମ୍ୟାନ୍ଙ୍କ ଏଗନେଷ୍ଟରେ ତମେ 6ଟା ବଲ୍ରୁ ଗୋଟେ କିମ୍ବା 2ଟା ବଲ୍ ଲେଗ୍ କଟର ପାଇଁ ସେଠି ଟ୍ରାଏଲ୍ ନେଇପାରିବ। ଭାବୁଛି ପ୍ରାକ୍ଟିସ୍ କରିବା ପାଇଁ ଲେଗ୍ କଟର ଭିଡ଼ିଓ ଆପଣମାନଙ୍କୁ ମୁଁ ଭଲ ଭାବରେ ବୁଝେଇ ପାରିଛି ବୋଲି। ଯଦି କୌଣସି ଆପଣମାନଙ୍କର ଡାଉଟ୍ ଥାଏ, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂତନ ଓଡ଼ିଆ କ୍ରିକେଟ ଟିପ୍ସ ଆଣ୍ଡ ଟ୍ରିକ୍ସରେ। ରହୁଛି, ଜୟ ଜଗନ୍ନାଥ।